ସାହିତ୍ୟପ୍ରେମୀ ବନ୍ଧୁଗଣ, ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ପୁଣି ଏକ ବ୍ୟଙ୍ଗ କବିତା ନେଇ ଆପଣମାନଙ୍କ ପାଖକୁ ଆସିଛି, ଯେଉଁ କବିତା ମାନେ ମାଙ୍କର ବିଭିନ୍ନ ରୂପ। କିଏ ମା ଡାକେ, କିଏ ବୋଉ ଡାକେ, କିଏ ମାମା ଡାକେ, କିଏ ମମି ଡାକେ, ଏମିତି ସବୁ। ଆଗେ ମା ବୋଉ ଥିଲା, ଆସ୍ତେ ଆସ୍ତେ ସେ ଆଧୁନିକତାର ଛାପ ପଡ଼ିବାରୁ ସେ ଆସ୍ତେ ଆସ୍ତେ ମାମା, ମମି, ମମ୍ ଏମିତି ସବୁ ପରିବର୍ତ୍ତନ ହେଇଛି। ଏଇ ମାରୁ ମମି ଯେଉଁ ପରିବର୍ତ୍ତନ, ତାକୁ ନେଇ ଏକ କବିତା ମୁଁ ରଚନା କରିଥିଲି। ଆଉ ଏଇ କବିତା ମୁଁ କଟକ ଶ୍ରୀରାମଚନ୍ଦ୍ର ଭବନରେ ଏକ କବିତା ଆସରରେ ମୁଁ ପାଠ କରୁଥିଲା ବେଳେ ଜଣେ ମହାନ କବିୟତ୍ରୀ, ଯିଏ ମୋର କବିତାକୁ ଶୁଣି ତାଙ୍କର ମତାମତ ରଖିଥିଲେ, କିଛିଟା ଭ୍ରୁକୁଞ୍ଚନ କରି ମତାମତ ରଖିଥିଲେ ଯେ ମା ମାନେ କ'ଣ ସବୁ କରନ୍ତି, ମମି ମାନେ କ'ଣ କିଛି କରନ୍ତିନି? କିନ୍ତୁ ଏଇ କବିତାର ପରେ ପରେ ଆଉ ଜଣେ ମହିୟସୀ ମହିଳା, ଜଣେ ବୟସ୍କ ମହିଳା ଥିଲେ, କବୟତ୍ରୀ, ସେ କହିଥିଲେ, ବର୍ତ୍ତମାନ ଦୁନିଆରେ କର୍ମଜୀବୀ ମହିଳା 30% ଅଛନ୍ତି, ବାକି 70%କୁ ନେଇ ଏ କବିତା ରଚନା କରିଛନ୍ତି କବି। ଏବଂ ଏହାପରେ ସମସ୍ତଙ୍କର ଦୃଷ୍ଟି ମୋ ଉପରେ ଟିକେ ପଡ଼ିଥିଲା। ସେଇ କବିତା ଆଜି ମୁଁ ଆପଣମାନଙ୍କ ଆଗରେ ଆବୃତ୍ତି କରିବି। ମୋର କବିତାର ଶୀର୍ଷକ ମାରୁ ମମି। ଯେଉଁ ଦିନଠାରୁ ମମି ମମ୍ ବୋଲି ମାଙ୍କୁ ଡାକିଲେ ପିଲା, ସେହି ଦିନଠାରୁ ମା ବୋଉ ଡାକ ସତେ ଫିକା ପଡ଼ିଗଲା। ମାଙ୍କ ସମୟ କେତେ ଭଲ ଥିଲା ମମିଙ୍କ ସମୟ ଠାରୁ, ଖୁସି ଆନନ୍ଦରେ ଘର ପୁରୁଥିଲା ଏବେ ନିର୍ଜନତା ଠାରୁ। ସେଜ ଛାଡୁଥିଲେ ବ୍ରାହ୍ମ ମୁହୂର୍ତ୍ତରୁ ମା ମାନେ ସେତେବେଳେ, ଏବେ ମମି ମାନେ ବିଛଣା ଛାଡ଼ନ୍ତି ପାଖେ ଚା ପହଞ୍ଚିଲେ। ଘର ଝାଡୁ ଦେବା, ବାସନ ମାଜିବା ଅବା ଦିଅଁ ପୂଜା ପାଇଁ, ମା ପରି କାମ ମମି ନ କରନ୍ତି, କରନ୍ତି ଚାକର ଯାଇ। କାନ୍ଦିଲେ ସଞ୍ଜରେ ଅଗଣାରେ ମା ଦେଖାଉଥିଲେ ଯେ ଜହ୍ନ, ମମି ମାନେ ସଞ୍ଜ ସକାଳେ ବୁଲନ୍ତି କୋଳେ ଧରି ପୋଷା ଶ୍ୱାନ। କରୁଥିଲେ ମା ସୁସ୍ୱାଦୁ ବ୍ୟଞ୍ଜନ ସଭିଙ୍କ ରୁଚିକୁ ଚାହିଁ, ମମି କହୁଛନ୍ତି ରୋଷେଇ କରିନି, ହୋଟେଲରୁ ଆସ ନେଇ। ମା ହାତ ବନା ଆରିସା, କାକରା, ପୋଡ଼ ପିଠା ଆଉ ନାହିଁ, ମମିଙ୍କ ଜଗତେ ମ୍ୟାଗି, ଚାଉମିନ ପିଲାଏ ଖାଆନ୍ତି ଯାଇ। ସ୍କୁଲରୁ ଫେରିଲେ ମା କହୁଥିଲେ ପିଲାଙ୍କୁ ଭୋକ ହେବଣି, ମମିମାନେ ଏବେ ବସ୍ତାନି ଖୋଜନ୍ତି ପାଠ ଆଣିଛୁ କି ନାହିଁ। ଖାଇବାକୁ ଦେଇ ପଣତ କାନିରେ ବିଞ୍ଚି ଦେଉଥିଲେ ମା, ମମି କହୁଛନ୍ତି ଟିଭି ମୁଁ ଦେଖୁଛି, ବାଢି ଖାଇଦେବୁ ଯା। ନିଦ ନ ହୋଇଲେ ଗୀତ ଗାଇ ମା କହେ ଯା ଧନ ଶୋଇ, ମମି ନିଦ ପାଇଁ ପିଲାଙ୍କୁ କହନ୍ତି ରାଇମ୍ସ ଶୁଣା ମୋ ପାଇଁ। ପ୍ରତିଯୋଗିତା ଯେ ମମିଙ୍କ ମଧ୍ୟରେ ଆପଣା ପିଲାକୁ ନେଇ, ଦିନ ରାତି ପିଲା ପାଠରେ ନିମଗ୍ନ, ଖେଳିବାକୁ ବେଳ କାହିଁ? ବିଷାଦ ବଢୁଛି ପିଲାଙ୍କ ଭିତରେ ତୁଳନାତ୍ମକ ଦୁନିଆରେ, ପାଶ୍ଚାତ୍ୟ ସଭ୍ୟତା କଲମୀ କରନ୍ତି ଏବେ ମମି ଘରେ ଘରେ। ମା ବୋଉ ମମି ମମ୍ର ଚରିତ୍ର କେବେ ବି ଅଲଗା ନୁହେଁ, ବଦଳି ଯାଇଛି ମାର ପ୍ରକୃତି ସମୟ ସ୍ରୋତ ପ୍ରବାହେ। ମା ମାନେ ଥିଲେ ବସନ୍ତ ଋତୁର ଶୀତଳ ମଳୟ ସମ, ମମି ମାନେ ସତେ ଗ୍ରୀଷ୍ମର ଉତ୍ତପ୍ତ କାଳ ବୈଶାଖୀ ଯା ନାମ। ମମି ମାନେ ସତେ ଗ୍ରୀଷ୍ମର ଉତ୍ତପ୍ତ କାଳ ବୈଶାଖୀ ତା ନାମ। ଧନ୍ୟବାଦ।